ଆଜି 64 ବର୍ଷରେ ପଦାର୍ପଣ କରିଛି, କିନ୍ତୁ ତାଙ୍କର ମୌଳିକ ସମସ୍ୟା ତଥା ସେମାନଙ୍କର ନ୍ୟାର୍ଯ୍ୟ ଅଧିକାର ଆଜି ପର୍ଯ୍ୟନ୍ତ ସେମାନେ ପାଇପାରିନାହାନ୍ତି। ମାନ୍ୟବର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ଦେଇଛନ୍ତି ଯେ ସମାନ କାମକୁ ସମାନ ଦରମା ଏବଂ ଅନ୍ୟାନ୍ୟ ସମସ୍ତ ସୁବିଧା ଯେଉଁଭଳି ଭାବରେ ସେମାନେ ପାଇବା କଥା ସେଥିରୁ ସେମାନେ ବଞ୍ଚିତ ହୋଇଛନ୍ତି। ପୂର୍ବବର୍ତ୍ତୀ ସରକାର ତାଙ୍କୁ ବହୁ ମାତ୍ରାରେ ବିଗତ ସରକାର 24 ବର୍ଷର ସରକାର ତାଙ୍କୁ ବହୁ ମାତ୍ରାରେ ତାଙ୍କୁ ଅସୁବିଧାର ସମ୍ମୁଖୀନ ମାନେ ତାଙ୍କୁ ଅସୁବିଧାରେ ପକାଇଛି ଏବଂ ସେମାନଙ୍କର ଗୃହରକ୍ଷୀମାନଙ୍କର ସମସ୍ତ ଆବେଦନ ନିବେଦନ ସତ୍ତ୍ୱେ କୌଣସି ମଧ୍ୟ କାର୍ଯ୍ୟ ପୂର୍ବବର୍ତ୍ତୀ ସରକାର କରିନାହିଁ ଏବଂ ସେମାନଙ୍କୁ ନିଷ୍ପେଷିତ କରାଇଛି ଏବଂ ସେମାନଙ୍କୁ ବହୁ ଗୃହରକ୍ଷୀଙ୍କର ମଧ୍ୟ ଜୀବନ ଯାଇଛି। ଅନ୍ୟାଚିତ ଭାବରେ ତାଙ୍କୁ ମଧ୍ୟ ଛଟେଇ କରାଯାଇଛି, କିନ୍ତୁ ବର୍ତ୍ତମାନର ଯେଉଁ ସରକାର ଭାରତୀୟ ଜନତା ପାର୍ଟିର ସରକାର, ଇଏ ଲୋକଙ୍କର ସରକାର, ଆଉ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଇଏ ଲୋକମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବିଷୟରେ ଗୃହରକ୍ଷୀ ମହାସଂଘର ସମସ୍ତ ଦାବିକୁ ନେଇ ଆମେ ରାଜ୍ୟର ମହାସଂଘ ସହ ମିଶି, ଆମେ ଜିଲ୍ଲାର ମହାସଂଘର କର୍ମକର୍ତ୍ତାଙ୍କ ସହିତ ମିଶି ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅବଗତ କରାଇବୁ ଏବଂ ଏ ଦିଗରେ କିଭଳି ଭାବରେ ତାଙ୍କର ସମସ୍ତ ସମସ୍ୟା ସମାଧାନ ହୋଇପାରିବ ସେ ଦିଗରେ କାର୍ଯ୍ୟକ୍ରମ କରିବୁ। ଏହା ଆଜି ଏ ସମ୍ମିଳନୀ ଆଜି ପ୍ରଥମ ଥର ଭାଇ ଅନୁଗୁଳ ଜିଲ୍ଲାରେ ଆମ ଜିଲ୍ଲାରେ ଗୃହରକ୍ଷୀ ମହାସଂଘର ତାଙ୍କର କର୍ମକର୍ତ୍ତା ନିର୍ବାଚନ ହେବା ସହ ଆଜି ପ୍ରଥମ ସମ୍ମିଳନୀ ହୋଇଥିବାରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରାଉଛି ଏବଂ ରାଜ୍ୟର ଯେଉଁ ପଦାଧିକାରୀମାନେ ଆଜି ରାଜ୍ୟର ସଭାପତିଙ୍କ ଠାରୁ ଆରମ୍ଭ କରି ସମ୍ପାଦକ ପର୍ଯ୍ୟନ୍ତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଆସିଛନ୍ତି ଏବଂ ବିଭିନ୍ନ ଜିଲ୍ଲାରୁ ମଧ୍ୟ କର୍ମକର୍ତ୍ତାମାନେ ଆଜି ଆସିଛନ୍ତି ଏବଂ ଆଜି ଯେଉଁ ନୂତନ ଭାବରେ ଯେଉଁ ଆମର ଅନୁଗୁଳ ଜିଲ୍ଲାର କର୍ମକର୍ତ୍ତା ସବୁ ଚୟନ ହୋଇଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଶୁଭକାମନା ଜଣାଉଛି ଏବଂ ରାଜ୍ୟ ନେତୃତ୍ୱ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ଜିଲ୍ଲା ନେତୃତ୍ୱ ସହ ମିଶି ଆମେ ସମସ୍ତେ ମିଶି ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ତାଙ୍କର ଦାବିକୁ ସଠିକ୍ ଭାବରେ ଉପସ୍ଥାପନ କରିବେ। ମୁଁ ମାମି ବେହେରା, ଅନୁଗୁଳ ଜିଲ୍ଲାର ସଭାପତି, ସମସ୍ତଙ୍କ ଭାଇ ଭଉଣୀମାନଙ୍କର ସବୁ ଥାନାର ଜିଲ୍ଲା ସମସ୍ତେ ବାଛିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଗାମୀ ଦିନରେ ସମସ୍ତଙ୍କୁ ନେଇ କାମ କରିବା, ଆମର ଉପସଭାପତି ଭାଇଙ୍କୁ ରହି ସମସ୍ତଙ୍କୁ ଜଣାଇବ। ଆଗାମୀ ଦିନରେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଆମେ ମୁଖ୍ୟ ଅତିଥି ଭାବେ ହୋମଗାର୍ଡ ସମ୍ମିଳନୀ ରାଜ୍ୟସ୍ତରୀୟ ସମ୍ମିଳନୀ କରିବା ପାଇଁ ଯାଉଛୁ, ତାର ପୂର୍ବ ପ୍ରସ୍ତୁତି ମିଟିଂ ଏଇ ଅନୁଗୁଳରୁ ଆରମ୍ଭ ହେଉଛି। ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହେଁ, ଦୀର୍ଘ 61 ବର୍ଷରୁ 64 ବର୍ଷ ହେଲାଣି ଆମେ ଛଟପଟ ହେଉଛୁ, ମାନେ ସବୁ କ୍ଷେତ୍ରରେ ସବୁ ମୁହୂର୍ତ୍ତରେ ଜନତାଙ୍କ ସେବା କରୁଥିବା ହୋମଗାର୍ଡ ଆଜି ଅସହାୟ, ନିର୍ଯାତିତ ବା ଛଟପଟ ହେଉଛି, ନ୍ୟାୟ ପାଇପାରୁନି। ସୁପ୍ରିମକୋର୍ଟରେ କେସ୍ ଡିଗ୍ରି କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ନ୍ୟାୟ ପାଇପାରିନି, କିନ୍ତୁ ଆମ ପାଇଁ ଯେଉଁ ଆଶାର ଆଲୋକ, ମାନେ ନରେନ୍ଦ୍ର ମୋଦି ସାର୍ ହୁଅନ୍ତୁ କିମ୍ବା ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ ସାର୍ ହୁଅନ୍ତୁ, ସେ ଆମର ଯେତେବେଳେ ସରକାରଙ୍କ ପୂର୍ବତନ ସରକାରଙ୍କ ଅଧୀନରେ ଆମେ ଯେତେବେଳେ ନିର୍ଯାତିତ ହେଉଥିଲୁ ସେତେବେଳେ ସେ ଆମର ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘର ମାନେ ଉପଦେଷ୍ଟା ହିସାବରେ ସେ ଆମ ସାଙ୍ଗରେ ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେତେବେଳେ ଏମଏଲ୍ଏ ଥିଲେ, ବିରୋଧୀ ଦଳ ନେତା ହିସାବରେ ବିଧାନସଭାରେ ହୋମଗାର୍ଡମାନଙ୍କର ଦୁଃଖକୁ ଉପସ୍ଥାପନା କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ ସାର୍ ଆମର ଓଡ଼ିଶାର ଦୁଃଖକୁ ନେଇକି ନରେନ୍ଦ୍ର ମୋଦି ସାର୍ଙ୍କ ପାଖରେ, ଅମିତ ଶାହ ସାର୍ଙ୍କ ପାଖରେ ପହଞ୍ଚାଇଛନ୍ତି। ଅପରାଜିତା ମ୍ୟାଡ଼ାମ୍ ଯିଏ ଅଛନ୍ତି ସେ ଆମ କଥା ହୋମଗାର୍ଡ କଥାକୁ ନେଇକି ପାର୍ଲିଆମେଣ୍ଟରେ ମଧ୍ୟ ଉଠାଇଛନ୍ତି। ମନମୋହନ ସାର୍ ମଧ୍ୟ ସେ ଆମ କଥାକୁ ନେଇ ଉପସ୍ଥାପନା କରୁଛନ୍ତି। ବର୍ତ୍ତମାନ ପାଇଁ ଆମେ ଅନୁଗୁଳର ଯେଉଁ ଜିଲ୍ଲା ଉପଦେଷ୍ଟା ଆମେ ବାରିକ ସାର୍ଙ୍କୁ ଆଜି ପାଇଛୁ, ସାମ୍ବାଦିକ ବନ୍ଧୁ ଆଇନଜୀବୀଙ୍କୁ ମଧ୍ୟ ପାଇଛୁ। ଅନୁଗୁଳ ଜିଲ୍ଲା ପିଲାଙ୍କୁ ନେଇକି ସାରା ଓଡ଼ିଶାର ଯେଉଁ 30 ଜିଲ୍ଲା ଅଛି ପ୍ରତ୍ୟେକ ଜିଲ୍ଲାରେ ମିଟିଂ ହେବ, ସମ୍ମିଳନୀର ପୂର୍ବ ପ୍ରସ୍ତୁତି ମିଟିଂ ହେବ, ହେଇସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେବେ ଡେଟ୍ ଫାଇନାଲ୍ ହେବ ଆମେ ନିଶ୍ଚୟ ଗୋଟେ ସେଠି ସମ୍ମିଳନୀ କରିବୁ, ଯେଉଁଠି କେବଳ ହୋମଗାର୍ଡ ନୁହଁ, ତାଙ୍କ ଛଟପଟ ହେଉଥିବା ତାଙ୍କ ପରିବାର ଛୋଟ ଛୁଆ କତିରୁ ବୁଢ଼ା ବାପା ମାଆ ପର୍ଯ୍ୟନ୍ତ ଯେଉଁମାନେ ଔଷଧ ଟିକେ ଖାଇବା ପାଇଁ ପଇସା ପାଉନାହାନ୍ତି ସେମାନଙ୍କୁ ନେଇକି ସମ୍ମିଳନୀ କରାଯିବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି
लोकप्रिय जनता हृदय जीति सरकार आ समस्त सब क्षेत्र में आपण ना कोल ना सरकार आमको से जो कथा दे संबलपुर मीटिंग रे कि होमगार्ड मानक नियमित करने राज्य में बीजेपी सरकार केन्द्र बीजेपी सरकार आसमित करशा नहीं कि आम आज सब जिलार संगठन को एकाठी करी महासम्मिलन पूर्व प्रस्तुति मीटिंग करूँ।